ପ୍ରଫୁଲ୍ଲ ଭାଇ ଆଉ କଣ ଖବର? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଭାଇ କଣ ବସିଛି ତ ଏଠି, ଓଲା ସକାଳୁ ଆସି କେଞ୍ଚୁଛି, ଗୋଟେ ବି ବୁକିଂ ରହୁନି ହେଲା। ମାରି ଚାରି ଟକ୍ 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 ଖାଲି ଆଉଛି ଯାଉଛି। ଉବେର ତ କେହି ଏପର୍ଯ୍ୟନ୍ତ ଉବେର ଚାରିପଟେ ସର୍ଚ୍ଚ ଦେଖଉଛି, ବୁକିଂ କେହି କରୁନାହାନ୍ତି। ଆଉ ତାକୁ ଅନେଇ ଦିନ ପାଇଯାଉଛି 12 ଘଣ୍ଟା ହେଲା। ଆଉ ଏଇ ଯୋଉ ରାପିଡ ଇଏ ସକାଳେ ଗୋଟେ ଅନୁକୂଳ କରିଦେଲା, ଦିନ ଯାକ ସେ ଶୋଇଲା ଆଉ ନାହିଁ। ଦେଖେଇଲ ରାପିଡ କେତେ ଟଙ୍କା ଖର୍ଚ୍ଚ? ଦେଖ ଭାଇ ରାପିଡ ଦେଖ ମୁଁ ରାପିଡ ଦେଖୁଛି। ଦେଖ ସକାଳେ ଯୋଉ ଅନୁକୂଳ ସେ କରିନି ଗଲା। ଉବେର ଦେଖ ଭାଇ, ଉବେର ଦେଖ 3ଟା ଅଣ୍ଡା ଦେଖ ହେଲା। ଆଉ ତ ୟା ଭିତରେ ଟଙ୍କା ସକାଳେ ଆସିକି 250 ଟଙ୍କା ଖଣ୍ଡେ କରିଛି। ସିଏ କାହିଁ ଆଉ ତାদের ଖେଳିଆ ମନ ଲୋକରେ ବଇଛି, ଏଠି ଜଗିକି ବଇଛି। ଯିଏ ଯାହା ହେଲେ ପାନ ଗୁଟକା ଟିକେ ଆଦାୟ କରି ଖାଇବା କଥା, ଚଳିଯିବା କଥା। ଏଇ ଭାଇ ଦେଲେ ଟିକେ ଆଉ ଖର୍ଚ୍ଚଟା ଉଠେଇବି। ଆଉ କଣ କଲେ ଏମିତି ହବ? ବର୍ତ୍ତମାନ ବେପାର କଥା ଏଇଆ। ଆଉ କାଲି କେତେ ବେପାର କରିଥିଲ? କାଲି ଭାଇ ଖୋଲା କଥା ଟଙ୍କା 456 ଟଙ୍କା ଯୁଆଡେ ଗଲି ସିଆଡେ ପାଣି ବନ୍ୟା। ଖାଲି ମେସେଜ ଯାଉଛି ସିଆଡେ ଗାଡି ଜାମେ, ଇଆଡେ କିଏ ଗାଡି ପିଟି ଦେଇଛି, କିଏ ଧକ୍କା ହେଇଯାଇଛି। ଏଇ ସବୁ ଶୁଣିକି ଭାଇ ଆଉ କୁଆଡେ ଏଠି କେଞ୍ଚୁଛି ଆଜ୍ଞା। ଦେଖନ୍ତୁ କେଞ୍ଚିଲି ବାଜି ବୁକିଂ ବାଜି ଦେଖେଇଲ ଏଇଠି ଦେଖନ୍ତୁ, ଚାଲିଲା ପଳେଇଲା ରହୁନି ନା ହେଲା। ଏ ଦେଖନ୍ତୁ କଣ ଇଏ ପ୍ରୋବ୍ଲେମ। ଆଉ କୋଉଟା କଲେ ବେପାର ହବ, କେମିତି କଣ ହବ ମୁଁ ଜାଣିପାରୁନି। ଦିନ ସାରା ମାଗି ଭାଇ କେତେ ଖାଇବି ଚଳିବି, ଗରିବ ଲୋକଟି ବିଚରା। ଭାରି ଟେନସନରେ ଅଛି ଭାଇ, କଣ କରିବି? କାଇଁ ବେପାର ତାହେଲେ ହଉନି, ଏମିତି ଅବସ୍ଥା ତାହେଲେ ନା? ନାଇଁ ଆଉ ଆପଣ ମାନେ କଣ ଜାଣିଥିବେ କୁହନ୍ତୁ, ଆଉ ସେ ଅନୁସାରେ ବେପାର କହୁଛନ୍ତି କରିବା। ଅଟୋରେ ଭଲ ପଇସା, ଲୋକ ଆଉ କହୁଛନ୍ତି ଅଟୋରେ ପଇସା ଆଜ୍ଞା ମୁଁ 3 ମହଲା କରିଦେଇଛି, ଆଉ କରିପାରିବି ଆଉ ହେଇପାରୁନି। ଅଟୋରେ ଲୋକ କହୁଛନ୍ତି, ଘର ଲୋକ ବି ବାହାର ଲୋକ ବି କହୁନାହାନ୍ତି ହଁ ଅଟୋରେ ତ ଭଲ ପଇସା। ଅଟୋ ବାହାର ଲୋକ କେତେ କଥା କଣ କହିବେ। ବାହାର ଲୋକ ତ ଗାଡି ଦେଖିଦେଲେ କହିବେ ପଇସା ଦିନକୁ 2000 କମଉଛନ୍ତି। ଆଉ ଆମର ଟେନସନ କଣ? ତାଙ୍କ କହିବାଟା ବି ଭଲ, ଶୁଣିବାଟା ବି ଭଲ, ଅସୁବିଧା କିଛି ନାହିଁ। ଭାରି ଖୁସି ଲାଗୁଛି। ଆଉ ଏଇ ବୁକିଂ ବାଜିଲା ତ ଦେଖି ଧଇଲ ଆଜ୍ଞା। ନାଇଁ ଇଏ ନାଇଁ ହବନି ତ, କଟିଲା ଭୁସୁନ ଆଉ। ତାହେଲେ ଓଲା କଣ ସ୍ପିଡ ଆସୁଛି ନା ଜୋରରେ ଆସୁଛି ନା କଣ, ସମୟ ଦଉନି ନା କଣ ହଉଛି ପ୍ରୋବ୍ଲେମ? ନାଇଁ ଓଲାର ଗୁଣ ସେଇ ଗୁଣଟାର ଆଗରୁ ଗୁଣଟା ଥିଲା, ଭଲ ଥିଲା। ଏବେ ଯୋଉ ଗୁଣ ଆଗରୁ କଣ ଥିଲା? ଆଗରୁ ରହୁଥିଲା ମୁଟିଆ ଗଲେ ସେ ଟୁଁ ଟୁଁ ବାଜୁଥିଲା, ଆସିକି ତ ଧରୁଥିଲି ସେ ରହୁଥିଲା, କୁଆଡେ ଯାଉନଥିଲା, କଥା ମାନୁଥିଲା। ଏବେ ସେ ଶ୍ୱଶୁର କଥା ମାନୁନି। ଆଖି କେତେ ରଖିବି ଆଜ୍ଞା, 40 ହେଇଗଲା ତାକୁ ଅନେଇକି ଆଖି ଖରାପ ହେଲେ କଣ କଲେ ଆଉ ହବ ମତେ କହୁନାହାନ୍ତି? ସବୁବେଳେ ଏଇ ପ୍ରୋବ୍ଲେମ ନା ଆଜି ହେଇଛି? କେତେ ନା ଦିନ ନା ହେଲାଣି ନା ହେଲାଣି ଆଜ୍ଞା, ଏଇ ପ୍ରୋବ୍ଲେମ? କେତେ ଦିନ ହେଲାଣି? ଏ ଚାଲିଛି ତ ଆଉ କଣ ଆଜି ଯେ ଚାଲିଛି। ଭାବିଥିଲି ଜିଭରେ ଛେପ ମାରିକି ଟିପେଟାକୁ ରଖିବି, ସେ ବି ହଉନି। କଣ କରିବ, 18 ଆଙ୍ଗୁଠି ଦେଇକି ରଖି ଟିପିବି ନହେଲେ ଆଉ। ଏମିତି କରିକି ମୋର ଡିସପ୍ଲେ ଫାଟିଗଲା, ତାକୁ ଦାବିକି ମୁଁ ନୂଆ ଡିସପ୍ଲେ ପକେଇଛି। ଆଉ ତ ଉବେର ଚାରିପଟେ ଦେଖଉଛି, ସବୁଆଡେ ଲୋକେସନ ଲୋକ ଅଛନ୍ତି, ବୁକିଂ କେହି କରୁନାହାନ୍ତି। କଣ କରାଯିବ କୁହନ୍ତୁ? 12ଟା ହେଇଗଲାଣି, ତାହେଲେ ବେପାର କିଛି କରିନ? କିଛି କରୁନି। ଆଉ 2ଟା 3ଟା ବାଜିଲେ ଘରକୁ ପଳେଇବି। ଆଉ କାହିଁ ରହିବି? 100 ଟଙ୍କା ଖାଇବି ଗୋଟେ ମିଲ୍, 50 ଯିବ ଖର୍ଚ୍ଚ। ଆସ କୋଉଠୁ? ଆସିଛି ଆଜ୍ଞା ଉତ୍ତରା ଆଗେ କେସ୍ କଲେଜ ଆଗକୁ ଗୁଡିଆ ପକେ ଆଜ୍ଞା। ଆମର ସେଣ୍ଟର ହଉଛି ଗୁଡିଆପୁର। ତାହେଲେ ଏମିତି ତାହେଲେ କଥା ଦିନ ଦୁଃଖର ମାନରେ। ବିଷୟ। ଆଜି ଟୋଟାଲ କେତେ ଟଙ୍କା କରିଛ ଏପର୍ଯ୍ୟନ୍ତ? ଟୋଟାଲ ବା ଆଜ୍ଞା 256 ଟଙ୍କା 58 ପଇସା। ହଉ ତାହେଲେ ତମ ତେଲ କେତେ ଯିବ, ତମେ ଖାଇବ କେତେ, ଆଉ ରହିବ କେତେ? ଆଜ୍ଞା ଆଉ ବେଶୀ ମୋ ମୁଣ୍ଡ ଖରାପ କରୁନି, ଲାଷ୍ଟକୁ ଏଇଥିରେ ରଖିଛି ଆଣିକି ପିଇଦେବି, ଆତ୍ମହତ୍ୟା କରିଦେବି। ନା ମୋବିଲଟା ସେଇଟା ଏଟା ମୋବିଲଟା ଥୋଇ ଦଉଛି ଆଜ୍ଞା, ନହେଲେ ଯାଉଛି କୋଉଠି କିଣିବି। ତମ ମଜା କଥା ଶୁଣିକି ଭଲ ଲାଗିଲା। ଆଉ ଏମିତି ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ ଆଜ୍ଞା। ସମସ୍ତେ ଖୁସିରେ ରୁହ, ଭଲରେ ରୁହ, ମନ ଦୁଃଖ କରନି। ଯାହା ଯେତିକି ହଉଛି ସେତିକି ବେପାର କର। ଆଉ ସ୍ପିଡ କେହି ଚଲାଉନି, କାହା କଥା ଶୁଣିକି ସ୍ପିଡ ଚଲାଉନି। ଯୋଉଭଳିଆ ହେଇଛି ରୋଡ, ବର୍ଷା ପାଣି ଦିନ, ଆସ୍ତେ ସୁସ୍ତେ ଧୀରେ ଚଲାଉ। ଯେତିକି ବୁକିଂ ହେଲା ସେତିକି ଘରେ ଯିବ। ଲୋଭ ବେଶୀ କରନି, ହଇରାଣ ହଉନି, ବାଟରେ ଘାଣ୍ଟି ହଉନି। ରହିଲି ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।